रसोऽहमप्सु कौन्तेय प्रभास्मि शशिसूर्ययोः प्रणवः सर्ववेदेषु शब्दः खे पौरुषं नृषु। ବନ୍ଧୁଗଣ, ନିଜକୁ ସୃଷ୍ଟିର ଉତ୍ପତ୍ତି କାରଣ ଏବଂ ଆଶ୍ରୟ କହିବା ପରେ ଶ୍ରୀକୃଷ୍ଣ ତାଙ୍କ ଉକ୍ତିର ସତ୍ୟତା ପ୍ରତିପାଦନ ପରବର୍ତ୍ତୀ 4ଗୋଟି ଶ୍ଲୋକରେ କରିଛନ୍ତି, ଯାହା ହେଲା ଶ୍ଲୋକ ସଂଖ୍ୟା 8, 9, 10 ଓ 11। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ କୁନ୍ତି ପୁତ୍ର, ଜଳ ବା ପାଣିରେ ଯେଉଁ ରସ ଅଛି ସେଇଟା ମୁଁ ଅଟେ। ଅର୍ଥାତ୍ ଜଳରେ ଯେଉଁ ସ୍ୱାଦ ଅଛି ତାର ମୌଳିକ ଗୁଣ ମୁଁ ଅଟେ। ବନ୍ଧୁଗଣ, କେହି ମଧ୍ୟ ଜଳର ସ୍ୱାଦକୁ ଜଳଠାରୁ ପୃଥକ୍ କରିପାରିନଥାଏ। ଆମେ ଶୁଷ୍କ ବା ଶୁଖିଲା ଜିଭରେ କୌଣସି ପଦାର୍ଥ ରଖିଲେ ତାର ସ୍ୱାଦ ଅନୁଭବ କରିପାରିବା ନାହିଁ, କିନ୍ତୁ ପାଟିର ଲାଳ ଦ୍ୱାରା ସେହି ପଦାର୍ଥଟି ମିଶିଗଲେ ତାର ସ୍ୱାଦ ଜିଭର ସ୍ୱାଦ ଗ୍ରନ୍ଥି ଅନୁଭବ କରିଥାଏ। ଅତଏବ ପ୍ରଭୁ ଶ୍ରୀକୃଷ୍ଣ ସେଇ ଜଳର ସ୍ୱାଦ ଅଟନ୍ତି। ତାପରେ ସେ କହୁଛନ୍ତି, ସୂର୍ଯ୍ୟର ପ୍ରକାଶ ଏବଂ ଚନ୍ଦ୍ରରେ ଆଲୋକ ମୋ କାରଣରୁ ହୋଇଥାଏ। ଆହୁରି ମଧ୍ୟ, ହେ ଅର୍ଜୁନ, ମୁଁ ସମସ୍ତ ବେଦ ପାଇଁ ଓମ୍ ଅକ୍ଷର ଅଟେ, ଯାହାକି ଆକାଶର ଧ୍ୱନିର ବାହକ ରୂପରେ କାର୍ଯ୍ୟ କରିଥାଏ ଏବଂ ମନୁଷ୍ୟମାନଙ୍କଠାରେ ବା ପୁରୁଷମାନଙ୍କର ପୁରୁଷତ୍ୱ ମୁଁ ଅଟେ ବା ମୋ କାରଣ ଦ୍ୱାରା ହୋଇଥାଏ। ଶିକ୍ଷା, ମୁଁ ଜଳର ସ୍ୱାଦ ଅଟେ, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରକାଶ ଅଟେ, ମୁଁ ବେଦ ମନ୍ତ୍ରର ପବିତ୍ର ଅକ୍ଷର ଓମ୍ ଅଟେ, ମୁଁ ବ୍ରହ୍ମାଣ୍ଡୀୟ ନାଦ ଅଟେ ଏବଂ ମନୁଷ୍ୟଙ୍କର ସାମର୍ଥ୍ୟ ଅଟେ। I am the taste in water, the brilliance of the sun and moon, the mantra Om of the Vedic mantras, the sound in ether and the ability in man. Hare Krishna.